ଯୋଗଣିଖିଆ ବାତ୍ୟା ଆସୁଛି ଯେ ସମସ୍ତେ କୁଆଡ଼େ କହୁଛନ୍ତି 1999 ମସିହା ବାତ୍ୟା ଭଳିଆ ପୁରା ଛିନଛତ୍ର କରିକି ଛିନଛତ୍ର କରିଦେବ ସବୁ। ସେଥିପାଇଁ ପୁରା ସବୁ ଅଟା 5 କିଲୋ, ଆଳୁ 5 କିଲୋ, ପିଆଜ 5 କିଲୋ, ରସୁଣ କିଲେ ସବୁ ଆଣିକି ଘରେ ରଖି ସାରିଲିଣି। ମୋର କିନ୍ତୁ ବାହାରକୁ ଯିବାର ନାହିଁ, ଜାଣିପାରୁଛ ତ? ବାହାରକୁ ଗଲେ ଯଦି ଉଡ଼ିଗଲି କିଏ ଦେଇହେବ? ଯଦି ମୁଁ ଉଡ଼ିଗଲି ଆଗେ ତମକୁ କଞ୍ଚା ଖାଇବି, ଚିନ୍ତା କରିପାରୁଛ ତ? ମୁଁ ଯଦି ଉଡ଼ିଗଲି, ମୋ ମାମା ବାବାଙ୍କର ମୁଁ ଗୋଟେ ବୋଲି ଛୋଟ ଛୁଆ, ଆଣିକି ଦେଇପାରିବ ମୋ ଭଳିଆ ଛୁଆଟେ? ନା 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 ନା, ମୁଁ ଯାଉଛି ଦାନାକୁ ଫୋନ କରେ, କୋଉଠି କଣ ହେଲାଣି, କଣ କରୁଛି, ଖାଇ ପିଇକି ଆସିଛି କି ନାହିଁ। ହ୍ୟାଲୋ ଦାନା, କୋଉଠି ତୁ? କୋଉଠି ହେଲୁଣି? କେତେବେଳେ ଆସିବୁ? ଖାଇ ପିଇକି ସୁସ୍ଥ ସବଳ ହେଇକି ଆସିଛୁ ତ ନା ସେ ତିତିଲି ଭଳିଆ ପୁରା ଦୁର୍ବଳ ହେଇକି ଆସିଛୁ, ଟିକେ ଖାଲି ଫିରି ଫିରି କରିଦେବୁ ପଳେଇବୁ? ଜୁସ୍ ଫୁସ୍ ଟିକେ ଭଲସେ ପିଇକି ଆସିଥିବୁ। ଶୁଣ ଶୁଣ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ତୁ ବର୍ଷା ଯେତେ କରୁଛୁ କର, କିନ୍ତୁ ପ୍ଲିଜ୍ ତୋତେ ହାତ ଯୋଡ଼ିଛି ପବନଟା କରିବୁନି। ଆରେ ପବନଟା କଲେ ଅସୁବିଧା କ'ଣ କି, ଯଦି ମୁଁ ବାହାରକୁ ଗଲି ରିଲ୍ସ ଫିଲ୍ସ କରିବା ପାଇଁ, ଏ ଫଟୋ ମଟୋ ଉଠେଇବା ପାଇଁ ତୋ ସହିତ, ତାହେଲେ ମୁଁ ଉଡ଼ିଯିବି କି? କି କଥା କହୁଛୁ କହନି ତୁ, ମୁଁ ଉଡ଼ିଯିବି ନାହିଁ? ହଁ, ଟିକେ କମ୍ କରିବୁ। ଆଉ କୁଆଡ଼େ ସମସ୍ତେ କ'ଣ କହୁଛନ୍ତି ତୁ କାଳେ 1999 ମସିହା ଭଳିଆ, କୁଆଡ଼େ କହୁଛନ୍ତି ତୁ କାଳେ 1999 ମସିହାର ବର୍ଷା ଭଳିଆ ବାତ୍ୟା ଭଳିଆ ପୁରା ଛିନଛତ୍ର କରିଦେବୁ, ଭାଙ୍ଗି ଭୁଙ୍ଗା ଦେବୁ ଗଛ। ହଁ, ହଉ ତାହେଲେ ରଖୁଛି। ଆଉ ଜାଣିଲ ନା, ଏ ବାତ୍ୟା ସବୁ ମିଛ କହୁଛି। ଖାଲି ଦେଖିବ, ଆସିଲା ମାତ୍ରକେ ଖାଲି ଆସିବ ତ ଏମିତି ପବନ କରିବ, ଏମିତି ପବନ କରିବ, ତମେ ନିଜେ ଗୋଟେ ମୋଟା ସୋଟା ଲୋକ ହେଇଥିଲେ ବି ଉଡ଼ିଯିବ। ଜାଣିଲ, ସବୁ ମିଛ କଥା କହୁଛି। ଦେଖନ୍ତୁ, ମୁଁ ବି ଆପଣଙ୍କୁ ଟିକେ ସଚେତନ କରିଦେଉଛି। 2 ଦିନ କି 3 ଦିନ ଆଗରୁ ଟିକେ ସବୁ ଡ୍ରମ୍ ଫ୍ରମ୍ରେ ପାଣି ମାଣି ଭର୍ତ୍ତି କରିଦେଇଥାନ୍ତୁ। ଝାଡ଼ା ପରିସ୍ରା ଯିବେ, ଗାଧେଇବେ, ପୁଣି କେତେ ଲୋକ ଥିବେ ଆପଣଙ୍କ ଘରେ। ସବୁ ବିସ୍କୁଟ, ପିଆଜ, ଆଳୁ, ଅଟା ସବୁ ଆଣି ଘରେ ରଖିଦେଇଥାନ୍ତୁ, ଜାଣିଲେ? ନ ଆଣିଲେ ପୁଣି ହଇରାଣ।